ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁକନ୍ୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚିତ ବହୁତ ଭଲ ଲାଗିବ। ଯେଉଁମାନେ ଫ୍ଲାୱାର ଲଭର୍ ଅଛନ୍ତି, ତାଙ୍କୁ ତ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। କେତେ ସୁନ୍ଦର ଛାତ ଉପରେ ଆମର ଫୁଲ ଫୁଟିଛି। ଆଜି ମୁଁ ଛାତ ଉପରକୁ ଆସିଥିଲି, ତେଣୁ ଫୁଲ ସବୁ ଦେଖି ବହୁତ ହି ସୁନ୍ଦର ଲାଗିଲା ଏବଂ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋର ଏଇ ଖୁସିଟି। ଆମ ଛାତ ଉପରେ କେତେ ସୁନ୍ଦର ଫୁଲ ଫୁଟିଛି, ଆପଣ ମଧ୍ୟ ଦେଖନ୍ତୁ ଏବଂ ବହୁତ ହିଁ ଖୁସି ହେଇଯାଆନ୍ତୁ। ଚାଲନ୍ତୁ, ଆମ ଛାତ ଉପରେ ଭଲକି ଦେଖିବା। ଦେଖନ୍ତୁ, କେତେ ସାରା ସେବତୀ ଫୁଲ ଫୁଟିଛି। ୟେଲୋ କଲର୍ର ସେବତୀ ଫୁଲ ଫୁଟିଛି। ଏଇଟା ଶୀତ ଦିନ ଚାଲିଛି, ତେଣୁକରି ସେବତୀ ବହୁତ ପରିମାଣରେ ଫୁଲ ଫୁଟୁଛି। ଏଇଟା ହ୍ୱାଇଟ୍ କଲର୍ ସେବତୀ ଫୁଲ ଫୁଟିଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ଭିଡ଼ିଓଟି। ପ୍ଲିଜ୍ ସ୍କିପ୍ କରିବେନି, ଦୟାକରି ପୁରା ଭିଡ଼ିଓଟି ଦେଖିବେ ଏବଂ ବହୁତ ହି ଖୁସି ଲାଗିବ। ଦେଖନ୍ତୁ, ଆମ ଛାତ ଉପର। ଏଥିରେ ସାଧାରଣତଃ କୌଣସି ସାର ଦିଆଯାଉନି। ଆମେ ସାଧାରଣତଃ ଗୋବର ଏବଂ ପରିବା ଚୋପାକୁ କମ୍ପୋଷ୍ଟ କରିକି ଏଥିରେ ଦେଇଦିଉ, ଯାହାଫଳରେ ଏତେ ସୁନ୍ଦର ଫୁଲ ଆସିଛି। ଆପଣ ମଧ୍ୟ ଏଇଭଳି ଭାବେ ପରିବା ଚୋପାକୁ କମ୍ପୋଷ୍ଟ କରନ୍ତୁ ଗୋବର ସହିତ ମିଶାଇକି ଏବଂ ଦିଅନ୍ତୁ। ଦେଖିବେ, ବହୁତ ସୁନ୍ଦର ଫୁଲ ଫୁଟିବ। ଏ ଦେଖନ୍ତୁ, ଆପଣ ଚାରିଆଡ଼େ ଛାତ ଉପର। ଏଠାରେ ଦେଖନ୍ତୁ, ଆମର ଏଇଠି କମ୍ପୋଷ୍ଟ ତିଆରି କରାହେଉଛି। ଆପଣମାନେ ମଧ୍ୟ ଏହିଭଳି କମ୍ପୋଷ୍ଟ ତିଆରି କରନ୍ତୁ ଏବଂ ଫୁଲ ଗଛରେ ଦିଅନ୍ତୁ। ଦେଖିବେ, ଫୁଲ ବହୁତ ଭଲ ଫୁଟିବ ଏବଂ ଫୁଲ ଗଛରେ ପୋକ ମଧ୍ୟ ଲାଗିବନି ଏବଂ ଆପଣଙ୍କ ଛାତ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ମଧ୍ୟ ଏଇଭଳି ଭାବେ ଥରେ ତ ଟ୍ରାଏ କରନ୍ତୁ। ଦେଖିବେ, ମୋର ଏଇ ଟିପ୍ସ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେଣି। ଏଥରକ ଆମର ଏଇ ଭିଡ଼ିଓଟି ଏଥରକ ରଖିଦେବା ଏବଂ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ।